ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜିଓ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ମହାଭାରତର ପ୍ରମୁଖ ପାତ୍ର ମଧ୍ୟରୁ ଜଣେ ଏବଂ 100 ପୁତ୍ରର ପିତା ଧୃତରାଷ୍ଟ୍ରଙ୍କୁ କିଏ ଜାଣିନାହିଁ। ଧୃତରାଷ୍ଟ୍ରଙ୍କ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଉଲ୍ଲେଖ ମିଳିଥାଏ। ସେମାନଙ୍କ ମଧ୍ୟରୁ ଗୋଟିଏ ତଥ୍ୟ ଏହା ଅଟେ କି ଧୃତରାଷ୍ଟ୍ର ନିଜ ପତ୍ନୀ ଗାନ୍ଧାରୀଙ୍କ ପରିବାରର ସଦସ୍ୟମାନଙ୍କୁ ମାରିଥିଲେ। ଆପଣଙ୍କ ମଧ୍ୟରୁ ଅନେକ ଦର୍ଶକ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଏହାର କାରଣ ମଧ୍ୟ ଜାଣିବା ପାଇଁ ଇଚ୍ଛା କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଥିବା କାହାଣୀ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଧୃତରାଷ୍ଟ୍ରଙ୍କ ବିବାହ ଗାନ୍ଧାର ଦେଶର ରାଜକୁମାରୀ ଗାନ୍ଧାରୀଙ୍କ ସହିତ ହୋଇଥିଲା। ଗାନ୍ଧାରୀଙ୍କ କୁଣ୍ଡଳୀରେ ଦୋଷ ଥିଲା। ଜ୍ୟୋତିଷଙ୍କ ଅନୁସାରେ ଗାନ୍ଧାରୀଙ୍କ ଜୀବନରେ 2 ବିବାହର ଯୋଗ ରହିଥିଲା। ତାଙ୍କର ପ୍ରଥମ ସ୍ୱାମୀର ମୃତ୍ୟୁ ବିବାହ ହେବା ପରେ ହିଁ ନିଶ୍ଚିତ ଥିଲା। କେବଳ ଦ୍ୱିତୀୟ ସ୍ୱାମୀ ହିଁ ଜୀବିତ ରହିପାରିବେ। ଏହି ଦୋଷକୁ ଦୂର କରିବା ପାଇଁ ଜଣେ ସାଧୁ ଗାନ୍ଧାରୀଙ୍କ ବିବାହ ଗୋଟିଏ ଛେଳି ସହିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗାନ୍ଧାରୀଙ୍କ ପରିବାର ଲୋକ ଏହିପରି ହିଁ କରିଥିଲେ ଏବଂ ପରେ ସେହି ଛେଳିର ବଳି ମଧ୍ୟ ଦିଆଯାଇଥିଲା। ଏହି କଥା ଗାନ୍ଧାରୀ ଏବଂ ତାଙ୍କ ପରିବାର ସଦସ୍ୟ ବିବାହ ସମୟରେ ଲୁଚାଇଥିଲେ। ଯେତେବେଳେ ଧୃତରାଷ୍ଟ୍ରଙ୍କୁ ଏହା ଜଣାପଡ଼ିଥିଲା, ସେ ବହୁତ କ୍ରୋଧିତ ହୋଇଗଲେ ଏବଂ ସେ ଗାନ୍ଧାର ରାଜା ସୁବାଲା ଏବଂ ତାଙ୍କର 100 ପୁତ୍ରକୁ ବନ୍ଦୀ କରିଦେଇଥିଲେ। ସେମାନଙ୍କ ଉପରେ ବହୁତ ଅତ୍ୟାଚାର ମଧ୍ୟ କରୁଥିଲେ। ସେମାନଙ୍କୁ ବହୁତ କମ୍ ଖାଇବା ପାଇଁ ମିଳୁଥିଲା, ଯାହାଫଳରେ ରାଜାଙ୍କ ପୁତ୍ରମାନଙ୍କ ମୃତ୍ୟୁ ହେବାରେ ଲାଗିଲା। ସେତେବେଳେ ସୁବାଲା ରାଗିଯାଇ ନିଜର ସବୁଠାରୁ ସାନ ପୁଅ ଶକୁନିକୁ କୌରବମାନଙ୍କ ନାଶ ପାଇଁ ପ୍ରସ୍ତୁତ କଲେ। ରାଜାଙ୍କ ବଞ୍ଚିଥିବା ପୁତ୍ରମାନେ ନିଜ ଖାଇବା ଭାଗ ମଧ୍ୟ ଶକୁନିକୁ ଦେଉଥିଲେ, ଯାହାଫଳରେ ଶକୁନି ବଞ୍ଚି ରହନ୍ତୁ ଏବଂ ନିଜ ପରିବାର ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିଶୋଧ ନେଇପାରିବେ। ଫ୍ରେଣ୍ଡସ୍, ନିଜ ମୃତ୍ୟୁ ପୂର୍ବରୁ ରାଜା ସୁବାଲା ଧୃତରାଷ୍ଟ୍ରଙ୍କୁ ଅନୁରୋଧ କରିଲେ ଯେ ଶକୁନିଙ୍କୁ କାରାଗାରରୁ ବାହାର କରିଦିଅନ୍ତୁ। ରାଜା ସୁବାଲା ଶକୁନିଙ୍କୁ ନିଜ ହାଡ଼ରୁ ପଶା ତିଆରି କରିବା ପାଇଁ କହିଥିଲେ, ଯାହା କୌରବମାନଙ୍କ ବଂଶର ନାଶର କାରଣ ବନିଥିଲା। ଶକୁନି ସର୍ବପ୍ରଥମେ ସମସ୍ତଙ୍କ ବିଶ୍ୱାସ ଜିତିଥିଲେ। ମାମା ଶକୁନି ଦୁର୍ଯ୍ୟୋଧନଙ୍କୁ ବହୁତ ପ୍ରିୟ ଥିଲେ। ଶକୁନି ଦୁର୍ଯ୍ୟୋଧନଙ୍କୁ ପାଣ୍ଡବମାନଙ୍କ ବିରୋଧରେ କହିଥିଲେ ଏବଂ ମହାଭାରତ ପରି ଯୁଦ୍ଧର ଆଧାର ମଧ୍ୟ ବନିଥିଲେ। ତ ଫ୍ରେଣ୍ଡସ୍, ଏହି କାରଣ ଥିଲା ଯେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପରିବାର ଲୋକଙ୍କୁ ହତ୍ୟା କରିଥିଲେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।